आजिर खबरकु स्वागत करुछि मु प्रियमदा संपूर्ण खबर देखिबा अगर आसुन देखिबा आजिर हेडलाइन्स पुरी जिला बंगला थाना एसआई को कला कारनामा केस रफादपा नारे महिलां को सह दुष्कर्म होइतिबा अभिजोग सेपटे अभिजुक्त एसआई को थाना रे अटक रखि आरंभ हैला तदंत झारसुगुड़ा जिले में पारिवारिक कलह नेला जीवन सामान्य कथा को नहीं स्त्री तंटी चिपी हत्या कला स्वामी हत्या परे थाना रे अभियुक्त स्वामी कला आत्मसमर्पण बारिपदा हाटर विरल प्रजातिर छटी कंकड़ा जबत कला वन विभाग घटन दुई जन को गिरफ्त कर पुलिस करुछि पचराउचरा दीर्घ दिन है विरल कंकड़ा को कराउला चालाण सुंदरगढ़ जिला चोरधरा निकट में ओलटिला डम्फर दुर्घटन तीन मृत अनेक आहत होता सूचना कुकुड़ा लड़े खेल सारी फेर बेले दुर्घटना केन्द्रापड़ा जिले में पुलिस हेफाजतु चंपट मारा दुर्दांत अपराधी संतोष मल्लिक दुई दिन तले संतोष को गिरफ्त कर पुलिस संतोष चंपट मार्वापर ओलटा थाना अभियोग आणले स्त्री स्त्री को हत्या करिछि स्वामी बेकरे लुंगी गुड़ाई अति निर्मम भाव में हत्या करिछि नृशंस स्वामी हत्या परे फांडी रे स्वामी आत्मसमर्पण करिछि झारसुगुड़ा जिला लयकेरा थाना साहसपुर फांडी पाकेलपड़ा हाईस्कूल पड़ारे होइछि एमिति घटना गुरुवार संध्यारे स्त्री को हत्या करिबा परे थाना रे स्वामी आत्मसमर्पण करिछि घरोई कळी को नेई स्वामी स्त्री मध्यरे झगड़ा होइथिला स्वामी डिलेश्वर छुरा पत्नी हीरामणि छुरां बेकरे निजे पिंधिथिबा लुंगी बांधि तंटी चिपी देइथिले परे से थाना रे आत्मसमर्पण करिथिले पुलिस ए घटना रे मृतदेह को बेबछेद पाई पठाइबा सह तदंत जारी रखछि तबे एठारे प्रश्न उठुछि घरोई कळी को नेई स्त्री को हत्या करिबा केते दूर युक्तियुक्त झारसुगुडा रु प्रीतम पण्डांक रिपोर्ट डीटीवी ओडिया खाकी पोशाक भितरे सैतान थाना क्वार्टर भितरे एएसआई को कुकर्म दफा भय देखाई महिला को कले दुष्कर्म देखंतु एही महाशय को ए हेउछंती जणे पुलिस एएसआई खाकी पोशाकरु आपण मध्य अनुमान लगाई पारुथिबे एही महाशय को कला कारनामा जानिले आपण पुलिस उपरे भरोसा करिबे कि नाही द्वंद्वरे पड़िजिबे प्रथमे सुणंतु एंकर परिचय ए हेउछंती पुरी जिला बळंगा थाना एएसआई चित्तरंजन दास ए महाशय नारे अभियोग हेउछि जे एक मामलार समाधान करिबा पई जणे महिला को थाना को डकाइथिले आउ निज क्वार्टर को डाकी नै तांकु बलपूर्वक दुष्कर्म करिथिले खाली सेति कि नुहे ए संपर्क रे काहाकु कहिले मिछ मामला रे फसाई बर्बाद करि देबे बोली मध्य धमक देइथिले एबे सुणंतु पूरा घटना बळंगा थाना अंचल रो संप्रुक्ता महिलांक स्वामी एक ऑटो भड़ारे आनी चढ़ाउथिले सेही ऑटो टिकु निया लगाई पोड़ी दिया जाइथिला ए नै बळंगा थाना रे अभियोग होइथिला एही घटनार समाधान पाई महिला जनक थाना को जाइथिले सेठारे एएसआई चित्तरंजन दास घटनार समाधान करिवे बोली तांकु प्रतिश्रुति देइथिले किंतु घटना घटिबार तीन मास परे एएसआई जनक महिला को फोन करी गाड़ीर कागजपत्र आनी देखा करिबाकु कहिथिले डाकरा पाई महिला जनक एकुटिया थाना रे पहुंचीथिले एहार सुजोग नै एएसआई चित्तरंजन दास तांकु निज क्वार्टर को डाकिथिले आउ सेठारे तांकु दुष्कर्म करिथिबा महिला जनक निज एफआईआर रे उल्लेख करिछंती एपरिकी एही घटना संपर्क रे प्रघट कले मिछ मामला रे फसाई देबे बोली मध्य धमक देथिले लोकलज्जा भय रे घटना संपर्क रे महिला जनक चुप रहिथिले हुए तो से भय रे केबे भी मुह खोली नथांते किंतु एही पुलिस बाबू जनक बारंबार फोन करी महिलांकु तांको क्वार्टर को डकाउथिले तांको कथा बुझीदेले सबु समाधान करिदेबे बोली कहुथिले हेले महिला जनक क्वार्टर को आसीबाकु राजी नहेबारु तांकु अश्लील भाषा रे गाळीगुलज करुथिले एएसआई एपरिकी विभिन्न दफा लगाई हैरान करिवे बोली कहुथिले आउ एथिरे महिला जनक मानसिक स्तर रे संपूर्ण भावे भांगी पड़िथिले शेषे बाध्य होई सबु घटना निज परिवार लोकंकु कहिबा परे पिपिली एसडीपीओ को निकटरे अभियोग करिथिले आउ अभियोग पाइबा परे पुलिस बळंगा थाना एएसआई चित्तरंजन दास को अटक रखी पचरा उचरा करुथिबा सूचना मिलिछि तेबे सबुठारु बड़ कथा हेउछि जे खाकी पोशाक पिंधि क्षमतार अपव्यवहार करुथिबा एही सैतान मानक पाई कौनसी साधारण दंड नुहे बरं कठोररु कठोर दंड दियागले एहा अन्य मानक पाई उदाहरण होइपारंता बोली साधारण रे दाबी हेउछि ब्युरो रिपोर्ट डीटीवी ओडिया
ବାରିପଦା ହାଟରୁ ବିରଳ ପ୍ରଜାତିର 6 ରାଜ କଙ୍କଡ଼ା ଜବତ କରାଯାଇଛି। ଗୁରୁବାର ଅପରାହ୍ନରେ ହାଟ ଚାଲୁଥିବା ବେଳେ ପିଠାବଟା ରେଞ୍ଜ ପକ୍ଷରୁ ହାଟରେ ଅତର୍କିତ ଚଢ଼ାଉ ହୋଇଥିଲା। ଏ ଘଟଣାରେ 2 ଅନ୍ତରାଜ୍ୟ ବେପାରୀଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ ହୋଇଥିଲା। ଚୋରା ଚାଲାଣ ସମ୍ପର୍କରେ ଖବର ପାଇ ଚଢ଼ାଉ ହୋଇଥିଲା, ତେବେ ବେପାର ହେବାର କଥାବାର୍ତ୍ତା ଚାଲିଥିବା ବେଳେ ଚଢ଼ାଉ ହୋଇଥିଲା। ଅନ୍ୟପକ୍ଷରେ ଅନ୍ୟମାନଙ୍କୁ ଏହି ଘଟଣାରେ ଗିରଫ କରିବା ପାଇଁ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ପୁରା ରାକେଟ୍ର ପର୍ଦ୍ଦାଫାସ୍ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ଏଇଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଅନ୍ତତଃ ଏଇଟା ପ୍ରୋଟେକ୍ଟେଡ୍ ସ୍ପିସିସ୍ ଏବଂ ତାକୁ ଆମେ ଯେହେତୁଟା ମେନ୍ଲି ହେଉଛି ମ୍ୟାରାଇନ୍ ସ୍ପିସିସ୍ ତ ଆମେ ଫର୍ଦର ତାକୁ ଇନ୍ଭେଷ୍ଟିଗେଟ୍ କରିବୁ ଜାଣିବା ପାଇଁ ଯେ କେଉଁଠି ସେଟା ଆସିଥିଲା ଏବଂ କେଉଁଠି ସେଟା ଯାଉଛି। ସେଇଟା ଯିଏ ଯାହା ରୁମ୍ରୁ ମିଳିଲା ପ୍ରଥମ ଯିଏ ବିକ୍ରି କରୁଥିଲା ତାକୁ ଆରେଷ୍ଟ କରାହୋଇଛି। ସୁନୀଲ ବିଶ୍ୱାସ ବର୍ଦ୍ଧମାନର ସିଏ ତାଙ୍କରି ରୁମ୍ରୁ ମିଳିଲା, ତେଣୁ ସିଏ ଫରୱାର୍ଡ ହେବେ କାଲି ଆଉ ୱାଇଲ୍ଡ ଲାଇଫ୍ ଆକ୍ଟରେ। ବାରିପଦା ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲଙ୍କ ନିର୍ଦ୍ଦେଶରେ ପିଠାବଟା ରୋଜ୍ର ଲକ୍ଷ୍ମୀଧର ବେହେରାଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ତେବେ ଏମାନଙ୍କୁ ଗିରଫ କରାଯିବା ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ସୂଚନା ଦିଆଯାଇଛି। ସେପରି ଉଦ୍ଧାର ହୋଇଥିବା କଙ୍କଡ଼ାଗୁଡ଼ିକୁ ଚାନ୍ଦିପୁର ସମୁଦ୍ରରେ ଛଡ଼ାଯିବ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ପୋଲିସ ହେପାଜତରୁ ଚମ୍ପଟ ମାରିଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ। ନୂଆବର୍ଷ ରାତି ପ୍ରାୟ 11 ବେଳେ ସନ୍ତୋଷ ବଡ଼ ଚତୁରତାର ସହ ସ୍ପେଶାଲ ସ୍କ୍ୱାର୍ଡ ଆଖିରେ ଧୂଳି ଦେଇ ଖସିଯିବାରେ ସଫଳ ହୋଇଛି। ଏନେଇ ସଦର ଥାନାରେ ସ୍ପେଶାଲ ସ୍କ୍ୱାର୍ଡ ପକ୍ଷରୁ ଅଭିଯୋଗ ହେବା ପରେ ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏନେଇ ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ସନ୍ତୋଷ ନାମରେ 16 ଅଧିକ ମାମଲା ରହିଛି। ଅନ୍ୟପକ୍ଷରେ ସନ୍ତୋଷ ସ୍ତ୍ରୀ ଝିଲି ମଲ୍ଲିକ ନିଜ ସ୍ୱାମୀର ନିଖୋଜ ହେବା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସ୍ୱାମୀ ସନ୍ତୋଷଙ୍କୁ ସ୍ପେଶାଲ ସ୍କ୍ୱାର୍ଡ ଗତ ଡିସେମ୍ବର ମାସ 30 ଉଠାଇ ଆଣିଥିଲା, ତେବେ ସେହିଦିନଠାରୁ ସନ୍ତୋଷ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ମାନେ 3 କହିଲେ 30 ସୋମବାର 11 ବେଳେ ସ୍ପେଶାଲ ସ୍କ୍ୱାର୍ଡ ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ଧରିଲେ। ଧରି ସାରିଲା ପରେ ମାନେ ତାଙ୍କୁ ଏମିତି ମାରିଛନ୍ତି, ସେ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି, ମୁଣ୍ଡକୁ ମାରିକି ବି ଫଟେଇ ଦେଇଛନ୍ତି। ଏହା ମୁଁ ଶୁଣିକି ମୁଁ ଆମ ଗାଁରୁ ଦୌଡ଼ିକି ଆସିଲି କଉଣିଆଠି ପର୍ଯ୍ୟନ୍ତ। ଆସିଲା ବେଳକୁ ଦେଖିଲି ଯେ ମୋ ସ୍ୱାମୀ ପୁରା ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ତାଙ୍କର ଯେତେ ଥିଲେ ବି ସିଏ ମୋତେ ମାନେ ଚିହ୍ନି ପାରିଲା ଭଳିଆ ନଥିଲେ, ଏମିତି ତାକୁ ରକ୍ତାକ୍ତ ଅବସ୍ଥା କରିଦେଇଥିଲେ। ତାପରେ ମୁଁ ଯେତେବେଳେ ଦୌଡ଼ିକି ହାଉଳି ଖାଇଲି, ସିଏ ସେଇଠୁ ମୋତେ ଆସିକି କହିଲେ ଯେ କାନୁନଙ୍କ ସାରେ କହିଲେ ମୋ ଶଙ୍ଖାକୁ ଭାଙ୍ଗିଦେଲେ, ସିନ୍ଦୁରକୁ ବି ପୋଛିଛନ୍ତି। ନିଜେ ପୋଲିସ କହିଲେ କାନୁନଙ୍କ ସାର ସେ ନିଜେ ପୋଛିଛନ୍ତି ମୋ ସିନ୍ଦୁର, ଶଙ୍ଖାକୁ ଭାଙ୍ଗିଛନ୍ତି, ମୋତେ ଧମକ ଦେଇଛନ୍ତି ଯେ ତୁ ଆଜି ବିଧବା ହେବୁ। ତାପରକୁ ଏତିକି କହିକି ସେ ଗାଡ଼ିରେ ବସେଇକି ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ନେଇକି ଆସିଲେ। କେଉଁଠିକି ଆଣିଲି ମୁଁ ଆଉ ଜାଣିନି। 2 ସକାଳୁ ମୁଁ ଶୁଣିବାକୁ ପାଉଛି ଯେ ସେ କହୁଛନ୍ତି ଯେ ସେ ଖସିକି ପଳେଇ ଯାଇଛି। ଏଇଟା କିନ୍ତୁ ସମ୍ଭବ କଥା ନୁହଁ ଯେ ମୁଁ ଭାବୁଛି ସିଏ ତାଙ୍କୁ, ମୋର ଧାରଣା ଅଛି ଯେ ସିଏ ତାଙ୍କୁ ବାଡ଼େଇକି ମାରିଦେଇଛନ୍ତି। ଯେହେତୁ ପୋଲିସ ମାନେ ନେଇକି ଆସିଛନ୍ତି, ଫେରାର ହେଇଯିବ କ'ଣ? ସେ ମନକୁ ପଳେଇବେ, ପୋଲିସ ମାନେ କରୁଥିଲେ କ'ଣ? ସିଏ ଯଦି ଫେରାର ହେଇଯିବେ ପୋଲିସ ମାନେ, ତାହେଲେ ସିଏ ତ ଫେରାର ଥିଲେ, ଧରୁଥିଲେ ତାଙ୍କୁ କ'ଣ? ଏହା ଭାବୁଛି ପୋଲିସ ତାଙ୍କୁ, ମୁଁ ନିଜେ କହୁଛି କାନୁନଙ୍କ ସାର ତାଙ୍କୁ ହତ୍ୟା କରିଛନ୍ତି। ଝିଲିଙ୍କ ଏଭଳି ଅଭିଯୋଗ ପରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଚୋରଧରା ନିକଟରେ ଦୁର୍ଘଟଣା। ଗତକାଲି ରାତିରେ ଏକ ଡମ୍ଫର ଓଲଟି ପଡ଼ିବାରୁ 3 ମୃତ୍ୟୁ ହୋଇଛି। ଡମ୍ଫର ଡାଲାରେ ବସି 15 ଫେରିବା ବେଳେ ଦୁର୍ଘଟଣା ହୋଇଥିଲା। କୁକୁଡ଼ା ରଢ଼ି ସାରି ସମସ୍ତେ ଡମ୍ଫରେ ବସି ଆସୁଥିଲେ, ହେଲେ ଦୁର୍ଘଟଣା ହେବାରୁ ଘଟଣାସ୍ଥଳରେ 3 ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତିରେ ଦୁର୍ଘଟଣା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପାରିନଥିଲା, ପରେ ପୁଣି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଓ ଖଲାସୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମୃତକମାନେ ହେଲେ ମଞ୍ଚାବେଡ଼ା ଗାଁର ରାମଧନ ସିଂ, ଚୋରଧରା ଗାଁର ଚୈତୁ ମୁଣ୍ଡା ଓ ପ୍ରଧାନ ମୁଣ୍ଡା। ତେବେ ଦୁର୍ଘଟଣା କେମିତି ହେଲା ତାହା ଜଣାପଡ଼ିନଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସତରେ ମୃତ୍ୟୁ କେମିତି ଆସେ କେହି ବି ଜାଣିନଥାନ୍ତି। ଆଖି ପିଚୁଳାକେ ଚାଲିଯାଏ ଜୀବନ। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ରାସ୍ତାରେ ଯାଉଛି ଏକ ଆଖୁ ବୋଝେଇ ଟ୍ରକ୍, ହେଲେ ଏତିକି ବେଳେ ଓଭରଟେକ୍ କରିବାକୁ ବାଇକ୍ ଡ୍ରାଇଭର ଚେଷ୍ଟା କରୁଛନ୍ତି। ସେତିକି ବେଳେ ଟ୍ରକ୍ର ସାଇଡ଼୍ରେ ମାଡ଼ ହୋଇ ପଡ଼ିଯାଉଛନ୍ତି 2 ଯୁବକ।
ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ବରୁହା ରାସ୍ତାରେ ବାଲିଆପାଳ ଛକ ନିକଟରେ ହୋଇଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ବନ୍ଧଟିଓ ଗାଁର ଚିନ୍ମୟ ମଲ୍ଲିକର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଭାଇଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ବରିରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବନ୍ଦ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଧାମନଗର ଉତ୍ସବ ପୂର୍ବରୁ ବସ୍ରେ ଯାତ୍ରୀମାନେ ଆସୁଥିବା ସମୟରେ ଟ୍ରକ୍ ସହ ସାମ୍ନାପଟୁ ଧକ୍କା ହୋଇଥିଲା, ଫଳରେ ବସ୍ରେ ଥିବା ଯାତ୍ରୀମାନେ ଗୁରୁତର ଭାବରେ ଆହତ ହୋଇଥିଲେ। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଗୋଟିଏ ଲାଇନ୍ରେ ଟ୍ରକ୍ ଓ ବସ୍ ଯିବା ଆସିବା କରୁଛନ୍ତି, ସେଥିପାଇଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଶ୍ରଦ୍ଧାଳୁମାନଙ୍କର ଏଭଳି ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରଶାସନ ଯାହା ନିର୍ଦ୍ଦେଶ ଅନୁସାରେ ବସ୍ ମାନେ ପାସେଞ୍ଜର ନେଇକି ଆସୁଥିଲେ, ଏଥିରେ ଅଧିକ ପାସେଞ୍ଜର ଆସିବାର ସୂଚନା ଆମ ପାଖରେ ନାହିଁ କିମ୍ବା କୌଣସି ଆମେ 1 ତାରିଖ ଷ୍ଟେସନ ଚରମ୍ପାରେ ରହି ଆମେ ପାସେଞ୍ଜରକୁ ଦେଖିଛୁ, ସିଟିଂ କାପାସିଟି ହିସାବରେ ପାସେଞ୍ଜର ମାନେ ଯାଉଥିଲେ। ବାକି ଯେଉଁ 7 ଜଣ ସିଭିୟରଲି ଇଞ୍ଜର୍ଡ ହୋଇଥିଲେ ତାଙ୍କ ଭିତରୁ 6 ଜଣଙ୍କୁ ଏସ୍ସି ମେଡିକାଲ କଲେଜକୁ ପଠା ହେଇଛି, ଆଉ ଜଣଙ୍କୁ ବାଲେଶ୍ୱର ପଠାଇଛି। ବାକି ମାନେ ମାଇନର ଯେଉଁମାନେ ଇଞ୍ଜର୍ଡ ହୋଇଛି ସେମାନେ ଏଇଠି DHSରେ ଟ୍ରିଟମେଣ୍ଟ ଅଛନ୍ତି। ମୁଁ ଫାୟାର ସର୍ଭିସେସକୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ଯେଉଁ 2 ଜଣ ଡ୍ରାଇଭର ପର୍ଟିକୁଲାରଲି ବସ୍ରେ ଓ ଟ୍ରକ୍ରେ ଟ୍ରାପ୍ ହୋଇଯାଇଥିଲେ। ରାତି ଅନ୍ଧାରରେ ମଧ୍ୟ ସେମାନେ ସ୍ପ୍ରେଡର୍ ଆଉ ପଟର ଲଗାଇ ତାଙ୍କୁ ଉଦ୍ଧାର କରି ତାଙ୍କ ଜୀବନ ରକ୍ଷା କରିଛନ୍ତି। ଫାୟାର ସର୍ଭିସ ଧନ୍ୟବାଦ ଦେବ। ରାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। ସକାଳ ଚମ୍ପାଗଡ଼ ନିକଟରେ ଜଣେ ବୃଦ୍ଧ ଶୌଚ କର୍ମଚାରୀ ଫେରିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ପଳାଇଯାଇଥିଲା। ଦୁର୍ଘଟଣା ପରେ ବୃଦ୍ଧ ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ଘଟଣା ପରେ ଉକ୍ତ ଗାଡ଼ିକୁ ପିଛା କରି 2 ଜଣ ବାଇକ୍ରେ ଧାଇଁଥିଲେ, ହେଲେ ଟ୍ରକ୍ ଡ୍ରାଇଭର ସେମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତା ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଞ୍ଚଳରେ ଦିନକୁ ଦିନ ମାଙ୍କଡ଼ା ପଥର ଖଣି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏକର ଏକର ଜମିକୁ ନଷ୍ଟ କରି ମାଫିଆମାନେ ଖଣି ଚୋରାଇ ନେଉଛନ୍ତି। ଏହାକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଙ୍ଗୀ ତହସିଲ ପାତ୍ରପଡ଼ା ମୌଜାରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣାରେ 4ଟି ମାଙ୍କଡ଼ା ପଥର ଗାଡ଼ିକୁ ଜବତ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ଗାଡ଼ିଗୁଡ଼ିକୁ ଜବତ କରି ଟାଙ୍ଗୀ ତହସିଲଦାରଙ୍କ ଜିମା ଦେଇଛନ୍ତି। ତେବେ ଏପରି ଚଢ଼ାଉ ପରେ ମାଫିଆଙ୍କ ମନରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକାରେ ଏବେ ଚାଲିଛି ପକ୍ଷୀମାନଙ୍କ ସମାଗମ। ବିଦେଶରୁ ପକ୍ଷୀମାନେ ଆସୁଥିବାରୁ ବହୁ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ତେବେ କେତେ ମାତ୍ରାରେ ଚଳିତ ବର୍ଷ ପକ୍ଷୀ ଆସିଛନ୍ତି ତାହା ଆସନ୍ତା 5 ତାରିଖ ଦିନ ଗଣନା କରାଯିବ। 4 ତାରିଖରେ ଚିଲିକା ଉନ୍ନୟନ ଅଫିସରେ ବନ୍ୟପ୍ରାଣୀ ବିଭାଗ ତରଫରୁ ଏନେଇ ପ୍ରଶିକ୍ଷଣ ଶିବିର ହେବ। ଏଥିରେ ନ୍ୟାଚୁରାଲ ହଷ୍ଟ୍ରି ସୋସାଇଟିର ଅଧିକାରୀ କର୍ମକର୍ତ୍ତା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ପକ୍ଷୀ ବିଶାରଦମାନେ ଯୋଗଦେବେ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପରେ 5 ତାରିଖ ସକାଳ 6ଟାରୁ ପକ୍ଷୀ ଗଣନା ହେବ। 2017 ମସିହାରେ 9,47,119 ପକ୍ଷୀ ଆସିଥିଲେ। ମୋଟ 161 ପ୍ରଜାତିର ପକ୍ଷୀ ଆସିଥିଲେ। ସେହିପରି 2018 ମସିହାରେ 147 ପ୍ରଜାତିର 8,93,390 ପକ୍ଷୀ ଆସିଥିଲେ। 2019ରେ 181 ପ୍ରଜାତିର 10,47,968 ପକ୍ଷୀ ଆସିଥିବା ସୂଚନା ମିଳିଛି। ତେବେ ଚଳିତ ବର୍ଷ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ବାଲୁଗାଁ ରେଳବାଇ ଓଭରବ୍ରିଜ୍ କାମର ଅଗ୍ରଗତିକୁ ନେଇ ଏସ୍ଡିଓଙ୍କୁ ଭେଟିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଓଭରବ୍ରିଜ୍ ଏସ୍ଡିଓ ଓ କାମ କରୁଥିବା କମ୍ପାନୀର ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ସେ କାମର ଅଗ୍ରଗତି ସମ୍ପର୍କରେ ଜୋରସୋରରେ ତଦାରଖ କରିଛନ୍ତି। ଦୀର୍ଘ 6 ବର୍ଷ ଧରି ଏହି କାମ ଚାଲିଥିବା ବେଳେ କାମ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ଏକା ସମୟରେ ଓଡ଼ିଶାରେ 6ଟି ରେଳବାଇ ଓଭରବ୍ରିଜ୍ର କାମ ହେଉଛି। ସେଥିମଧ୍ୟରୁ 5ଟିର କାମ ସରିଥିବା ବେଳେ
ବାଲୁଗାଁ ଓଭରବ୍ରିଜ୍ କାମଟି ସରିନାହିଁ। ଆଗରୁ ଏହାକୁ ନେଇ ଆନ୍ଦୋଳନ ମଧ୍ୟ ହୋଇଥିଲା। ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ତେବେ ବିଧାୟକଙ୍କ ତତ୍ପରତା ଦେଖି ସାଧାରଣ ଲୋକେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଉରକେଲା ସେକ୍ଟର 3 ବିଜେପି ଅଫିସରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାର ଆଣିଥିବା ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧାର୍ମିକ ଭିତ୍ତିରେ ଆକ୍ରୋଶର ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଛନ୍ତି ଅନେକ ହିନ୍ଦୁ, ବୌଦ୍ଧ, ଜୈନ ଆଦି ନାଗରିକ। ସେମାନଙ୍କୁ ନାଗରିକତା ଦିଆଯିବ ବୋଲି ଆଲୋଚନା ହୋଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ନିହାର ରାୟଙ୍କ ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। ସିଏ ଉପରେ ବର୍ତ୍ତମାନ ବିରୋଧୀ ପାର୍ଟିମାନଙ୍କର କଂଗ୍ରେସ ଏବଂ ବାମ ପାର୍ଟିମାନେ ସେମାନେ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେଥିପାଇଁ ବର୍ତ୍ତମାନ ପାର୍ଟି ତା ନିର୍ଣ୍ଣୟ କରିଛି ଯେ ପ୍ରତି ମଣ୍ଡଳରେ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ବୁଥ୍ମାନଙ୍କରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏଜୁକେଟ୍ କରାଯିବ ଏବଂ କାର୍ଯ୍ୟକର୍ତ୍ତାମାନେ ଡୋର୍ ଟୁ ଡୋର୍ ବୁଲିକି ଏହାକୁ ଆମ ଜନତାକୁ ଜଣାଇବେ। ସିଏ ହେଉଛି ନାଗରିକ ଦେବାର କାନୁନ ଅଛି ଏବଂ ଏହା କୌଣସି ନାଗରିକତାକୁ ନେବାର କାନୁନ ନୁହେଁ। ଏହାକୁ ବୁଝିବା ପାଇଁ ପ୍ରତି ବୁଥ୍ ସ୍ତରରେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଏଜୁକେଟ୍ କରାଯିବ। ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ସୁପରିଚିତ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ପ୍ରସାଦ ଦାସଙ୍କର ପରଲୋକ ହୋଇଛି। 86 ବୟସରେ ତାଙ୍କର ପରଲୋକ ହୋଇଥିଲା। ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଜୟପାଟଣାରେ ହୋଇଥିଲା। ଯତୀନ୍ଦ୍ର 1980 2001 ଯାଏ ରେଳ ଯାତ୍ରୀ ସଂଘର ସଭାପତି ରହି ଯାତ୍ରୀଙ୍କ ସୁରକ୍ଷା ଓ ଷ୍ଟେସନ ଉନ୍ନତି ପାଇଁ କାମ କରିଥିଲେ। କେସିଙ୍ଗା ଷ୍ଟେସନକୁ ସମ୍ବଲପୁର ଡିଭିଜନର ଏକ ଆଦର୍ଶ ଷ୍ଟେସନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ସେହିପରି ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସ୍ତରରେ ସେ ପୁରସ୍କୃତ ମଧ୍ୟ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। କୋକ୍ସରାରୁ କିଶନ ପଟ୍ଟନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶା ଗଠନ ନେଇ ପ୍ରୟାସ ଆରମ୍ଭ କରିଛି ସାଇ ଫାଉଣ୍ଡେସନ। ବାରିପଦାରେ ରୋଟାରୀ କ୍ଲବ ସହାୟତାରେ ଆରମ୍ଭ ହୋଇଛି ଫୁଡ୍ ବ୍ୟାଙ୍କ। ଏଠାରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯିବ। ବାରିପଦା ରୋଟାରୀ ଭବନରେ ଏଭଳି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ବଳକା ଖାଦ୍ୟ ନ ଫିଙ୍ଗି ଏହି ଫୁଡ୍ ବ୍ୟାଙ୍କକୁ ଦିଆଗଲେ ବହୁ ଗରିବ ଲୋକ ଏଥିରେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। ଏପରିକି ବୃଦ୍ଧାଶ୍ରମ, ବାଳାଶ୍ରମରେ ମଧ୍ୟ ଖାଦ୍ୟ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଧୀରେ ଧୀରେ ଏହି ଜିନିଷରୁ ଆମେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ପାରିଲେ, ବହୁତ ନିଡ଼ି ଲୋକ ସେମିତି ଅଛନ୍ତି ଯେଉଁମାନେ ବିନା ଖାଦ୍ୟରେ ରାତିରେ ସେମିତି ଶୋଇପଡ଼ନ୍ତି। ତ ଆମେ ଖାଦ୍ୟ ଖାଉଛୁ, ବଳକା ହେଲେ ଫିଙ୍ଗି ଦେଉଛୁ, ଫୋପାଡ଼ି ଦେଉଛୁ, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରୁନି। ସୋ ଶ୍ରୀ ଗୋଟେ ପ୍ରୟାସ ପ୍ରଥମ ପାହାଚରେ ଆମେ ପହଞ୍ଚିଛୁ, ଯେଉଁଥିରେ କି ଲୋକଙ୍କୁ ଟିକିଏ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ସମସ୍ତଙ୍କ ସହାୟତା ବହୁତ ଦରକାର, ସମସ୍ତେ ଏଥିରେ ଯୋଗଦାନ କଲେ ନିଶ୍ଚୟ ଏଇଟା ସଫଳ ହୋଇପାରିବ। ଥ୍ୟାଙ୍କ ୟୁ। ବାରିପଦା ସହରର ଅବଦାନୀୟ ବ୍ୟକ୍ତିମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ କରିବେ ଏବଂ ଏହି କାର୍ଯ୍ୟକ୍ରମର ଯେଉଁ ଉତ୍ସବରେ ଯେଉଁ ରେଫ୍ରିଜେରେଟର ଦେଇଛନ୍ତି ସେ ମଧ୍ୟ ଶ୍ୟାମଳୀ ପଟ୍ଟନାୟକ ତାକୁ ଦେଇଛନ୍ତି ରୋଟରି କ୍ଲବକୁ ତାଙ୍କର ବାବାଙ୍କର ସ୍ମୃତିରେ, ଏବଂ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ଧନ୍ୟବାଦ ପିନାକୀ ମହାଜନ। ଧନ୍ୟବାଦ। ଆମେ ନମ୍ବର ସେମିତି କିଛି ରଖିନୁ, ଯେଉଁ ଇନିସିଏଟିଭ୍ଟା ଆମେ ନେଇଛୁ ସେଇଟାରେ ଆମେ ସବୁ ହୋଟେଲ୍ଗୁଡ଼ାକୁ ବାନ୍ଧିବାକୁ ଚେଷ୍ଟା କରିଛୁ। ଆଜି ଆପଣ ଦେଖିଥିବେ ଯେଉଁ ହୋଟେଲ୍ ମାଲିକମାନେ ସବୁ ଆସିଛନ୍ତି, ତାଙ୍କ ପାଖରୁ ଯେଉଁ ତାଙ୍କ ଖାଦ୍ୟ ବଳକା ସେଗୁଡ଼ା ଆସିପାରିବ, ଏବଂ ତା ସଙ୍ଗେ ସଙ୍ଗେ ବାରିପଦାରୁ ଯେଉଁ ଲୋକମାନଙ୍କର ଖାଦ୍ୟ ହେଉଛି କି ବାହାଘର ହେଉଛି କି ଯେଉଁ କୌଣସି ପାର୍ଟି ହେଉଛି, ଯଦି ସେଠି କିଛି ଖାଦ୍ୟ ବଳିଗଲା ସେଗୁଡ଼ା ଆସିଗଲେ ଏଇଠି ସେମାନେ ଲୋକମାନେ ଏଇଠୁ ନେଇକି ଖାଇପାରିବେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କର ଗତକାଲି ବ୍ରହ୍ମପୁର ମେଡିକାଲରେ ମୃତ୍ୟୁ ହୋଇଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲା ସୁବଳାୟ ଗାଁରେ। 1973 1977 ଓ 1990 1995 ଯାଏଁ ସେ କଂଗ୍ରେସ ଦଳରୁ ଛତ୍ରପୁର ବିଧାୟକ ପାଇଁ ନିର୍ବାଚିତ ହୋଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ପରିଭ୍ରମଣ କରାଯାଇଥିଲା। ଋଷିକୁଲ୍ୟା ତଟରେ ତାଙ୍କ ଶବଦାହ ହୋଇଥିଲା। ଛତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ବହୁ ଅବଦାନ ଥିଲା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ନିୟମକୁ ନେଇ ବିଜେପି ତରଫରୁ ଶୋଭାଯାତ୍ରା କରାଯିବ। ବିଶେଷ କରି ରାଜ୍ୟର 5 ସହରରେ ଶୋଭାଯାତ୍ରା ହେବ। କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ଆୟୋଜିତ ସଭାରେ ପ୍ରଦେଶ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ନାଗରିକ ସଂଶୋଧନ ନିୟମ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ 5 ସହରରେ ଶୋଭାଯାତ୍ରା ହେବ ବୋଲି କୁହାଯାଇଥିଲା। କଟକ, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ଓ ବ୍ରହ୍ମପୁର ଶୋଭାଯାତ୍ରା ହେବ। ଆସନ୍ତା 6 କଟକରେ ଶୋଭାଯାତ୍ରା ହେବ ବୋଲି କୁହାଯାଇଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲାରେ ରହିଛି ମା' ରାମଚଣ୍ଡୀ ପୀଠ। ମା' ସେ କରୁଣାମୟୀ, ଶକ୍ତିମୟୀ, ଭକ୍ତିମୟୀ। ଭକ୍ତଙ୍କ ମଙ୍ଗଳ ପାଇଁ ମା' ସବୁବେଳେ ବ୍ୟାକୁଳ। କୋଇଲା ନଗରୀ ଭାବେ ଜଣାଶୁଣା ଥିଲେ ମଧ୍ୟ ମା'ଙ୍କ ପୀଠକୁ ସମସ୍ତେ ଆସିଥାନ୍ତି। ଇବ୍ ଓ ଭେଡ଼େନ୍ ନଦୀର ମିଶ୍ରଣ ସ୍ଥଳରେ ଏକ ପ୍ରାକୃତିକ ଗୁମ୍ଫା ରହିଛି, ଆଉ ସେଇଠାରୁ ରହିଛି ରାମଚଣ୍ଡୀଙ୍କ ମନ୍ଦିର। ଇବ୍ ନଦୀ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ବେଳେ ଭେଡ଼େନ୍ ନଦୀ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି। ଇବ୍ ନଦୀ କୂଳରୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ ମନ୍ଦିର। କାହୁଁ କେଉଁ କାଳରୁ ଦେବୀ ଏଠାରେ ପୂଜା ପାଇ ଆସୁଛନ୍ତି। ଏହି ଚଣ୍ଡୀପୀଠ ପଶ୍ଚିମ ଓଡ଼ିଶାର ଏକ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଖ୍ୟାତି ଅର୍ଜନ କରିଛି। ଦୁଇଟି ନଦୀ ଅତିକ୍ରମ କରି ଭକ୍ତମାନେ ଆସିବା ପରେ ଲୁହା ସିଡ଼ି ଦେଇ ପାହାଡ଼ ତଳେ ଥିବା ଏକ ଛୋଟିଆ ଗୁମ୍ଫାରେ ମା'ଙ୍କୁ ଦର୍ଶନ କରନ୍ତି। ଆଗରୁ ଭକ୍ତମାନେ ବରଗଛ ଓହଳ ଦେଇ ଯିବା ଆସିବା କରୁଥିଲେ। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନ ଦେଇ ଯାଇଥିବା କିମ୍ବଦନ୍ତୀ କୁହେ। ଗଡ଼ରାମପୁର ଜମିଦାରଙ୍କ ଇଷ୍ଟଦେବୀ ମା' ହୋଇଥିବା ବେଳେ ସେମାନଙ୍କ ବଂଶଜମାନେ ମନ୍ଦିର ପୂଜାର୍ଚ୍ଚନା କରି ଦେଖାଶୁଣା କରନ୍ତି। ମୁଖ୍ୟତଃ ଚୈତ୍ର, ନବରାତ୍ର ଏବଂ ଦଶହରା ସମୟରେ ଏଠାରେ ଅଧିକ ଭିଡ଼ ହୋଇଥାଏ, ଆଉ ନବବର୍ଷରେ ଟିକିଏ ଫୁର୍ସତ ପାଇଁ ଲୋକମାନେ ଧାଇ ଆସିଥାନ୍ତି ଏଠାକୁ। ମା'ଙ୍କୁ ଅତି ଭକ୍ତି ସହକାରେ ଡାକିଲେ ମା' ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ମୁଇଁ ଅଇଁଠାପାଲି ସମ୍ବଲପୁରରୁ ଆସିଛେ, ଆଉ ମୁଇଁର ନାଁ ଶୁଣିଥିଲି ଚଣ୍ଡୀ ମନ୍ଦିର ବିଷୟରେ କି ଆଉ ଇନୁ ବହୁତ ମାନସିକ କଲେ ପୁରା ହେସି, ଇନୁ ସବୁ ପୂଜା ଭଲ ହେସି ବୋଲି, ଆଉ ବହୁତ ଦୂର ଦୂର ଲୋକମାନେ ଆସନ୍, ଇନୁ ପିକନିକ୍ ସ୍ପଟ୍ ବି ଅଛେ, ଆଉ ସମସ୍ତଙ୍କର ମାନସିକ ପୁରା ହେସି, ମାଆଙ୍କର ଆଶୀର୍ବାଦ ମିଳିଲେ ଭଲ ହେ ବୋଲି ମୁଇଁ ସେଥିଲାଗି ଇନ୍କେ ଆମର ପରିବାର ସାଙ୍ଗେ ଆସିଛେ। ଆଉ ଆଉ ଇନର ଜାଗା ବି ଭଲ ଅଛେ, ଇବ୍ ନଦୀ ପାଖେ ତ ଅଛେ। ଇଏ ରାମଚଣ୍ଡୀ ମନ୍ଦିର ବଜରାନଗର, ହମାରେ ବଜରାନଗର କା ଶାନ ହେ, ଔର ହମଲୋଗ ଗର୍ବ ମହସୁସ କରତେ ହେ କି ସାକ୍ଷାତ ମାଆ କା ଶକ୍ତିପୀଠ ହମାରେ ନଗର ମେ ହେ, ଔର ୟେ ହମାରେ ଲିଏ ବହୁତ ଖୁସି କି ବାତ ହେ, ହମାରେ ଓଡ଼ିଶା ରାଜ୍ୟ କେ ଲିଏ ବହୁତ ଖୁସି କି ବାତ ହେ, ହମାରେ ନଗର କେ ଲିଏ ବହୁତ ଖୁସି କି ବାତ ହେ, ହମ ନଗରବାସୀଙ୍କ କେ ଲିଏ ଖୁସି କି ବାତ ହେ, ଔର କୁଛ ବି ପ୍ରୋବ୍ଲେମ ମାଆ ରାମଚଣ୍ଡୀ ଅବଶ୍ୟ ଦୂର କରତେ ହେ, ୟେ ମାଆ କା ଆଶୀର୍ବାଦ ହେ, ଔର ୟହାଁ କେ ଯୋ ସୋସିଆଲ ୱାର୍କର ହେ ସ୍ୱାସ୍ଥ୍ୟ କ୍ଲବ ବୋଲେ ଉନ୍ହୋନେ ବି ବହୁତ ବହୁତ ଯୋଗଦାନ, ଆଜ ତକ ଉନ୍ହିଁ କା ଯୋଗଦାନ ସେ ୟେ ସବ କୁଛ ଚଲ ରହା ହେ, ଭଣ୍ଡାରା କା ବି ଆୟୋଜନ କିଆ ଯାତା ହେ। କେହି କାହାର ଗୋଟେ ଦୁଃଖ ହେଇଛେ, ସେ ମାଆଙ୍କୁ କିଛି ସଂକଳ୍ପ କରିକିରି ଦୀପ ଅଖଣ୍ଡ ଜଲେଇଛନ୍, ସେ ତାଙ୍କ ଦୁଃଖ ବି ଖଣ୍ଡ ନେଉଛେ, ସେଥିରେ ଆମେ ଜାଣିପାରୁଛୁ ଯେ ମାଆ ପ୍ରତ୍ୟେକରେ ଅଛନ୍ ଆଉ ସମସ୍ତଙ୍କର ମଙ୍ଗଲ କରୁଛନ୍। ସେଥିରେ ପ୍ରାୟ ଭିଡ଼, ପ୍ରାୟ ପର୍ବପର୍ବାଣି ସମୟରେ ବହୁତ ଭିଡ଼। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲାରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ସାଙ୍ଗକୁ ବର୍ଷା ହେବାରୁ ଅଧିକ କଷ୍ଟ ଦେଉଛି ଶୀତ। ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଲୋକେ ଶୀତରୁ ଆଶ୍ୱସ୍ତି ପାଇବା ବଦଳରେ ଅଧିକ ପ୍ରଭାବିତ ହେଉଛନ୍ତି। ଗତ 10 ଦିନ ହେଲାଣି ଶୀତର ମାତ୍ରା ବଢ଼ିଛି, ଏଥିପାଇଁ ସକାଳୁ ଲୋକେ ଉଠିବାକୁ ଉଚିତ ମଣୁନାହାନ୍ତି। ଜିଲ୍ଲାରେ ପାର୍ବତ୍ୟାଞ୍ଚଳମାନେ ଏହି ତାପମାତ୍ରା ବହୁତ କମ୍ ରହୁଛି, ଦିନସାରା ଥଣ୍ଡା ପବନ ବହୁଥିବାରୁ ବାହାରକୁ ଯିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ଏଥିପାଇଁ ଜ୍ୟାକେଟ୍ ଚାଦର ପିନ୍ଧି ଲୋକେ ନିଆଁ ମଧ୍ୟ ପୋଉଛନ୍ତି। କେବେ ଶୀତର ମାତ୍ରା କମିବ, ଲୋକେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବେ ତାକୁ ଚାହିଁ ବସିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।